ଦିନେ ଗୌତମ ବୁଦ୍ଧଙ୍କ ପାଖକୁ ବହୁତ ଲୋକ ଆସନ୍ତି ପଚାରି ବୁଝିବା ପାଇଁ ଖୁସିରେ ରହିବାର ସରଳ ଉପାୟଟି କ'ଣ। ଗୌତମ ବୁଦ୍ଧ ଗୋଟେ ଗ୍ଲାସ୍ ଧରି ହାତଟିକୁ ଉପରକୁ କରନ୍ତି ଓ ପଚାରନ୍ତି, ମୁଁ କ'ଣ ପାଇଁ ହାତଟିକୁ ଉପରକୁ କରିଛି। ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କାହାଣୀ ସବୁ ଗପି ଯାଆନ୍ତି। ଗୌତମ ବୁଦ୍ଧ ଟିକେ ହସି ଦିଅନ୍ତି, କୁହନ୍ତି, ମୁଁ ଗ୍ଲାସ୍ଟିକୁ ଧରି ହାତଟିକୁ ଯଦି ଉପରକୁ କରିବି ଗୋଟିଏ ମିନିଟ୍ ପାଇଁ, ତାହେଲେ ମୋ ହାତଟି କିଛି ବି ଦରଜ ହେବ ନାହିଁ। ଆଉ ଯଦି ମୁଁ ତାକୁ 2 ଘଣ୍ଟା ରଖିବି ତାହେଲେ ମୋ ହାତଟି ନିହାତି ଦରଜ ହେବ। ଆଉ ଯଦି ମୁଁ ତାକୁ 2 ଦିନ ଧରି ରଖିବି ତାହେଲେ କ'ଣ ହେବ, ମୋ ହାତଟା ପୁରା ପାରାଲାଇଜ୍ଡ ହେଇଯିବ। ତେଣୁକରି ଯାହା ବି କିଛି ବିପଦ ଆସୁ ତୁମେ ତାକୁ ଯଦି ଧରି ରଖିବ, ଚିନ୍ତିତ ହେବ, ତାହେଲେ ତୁମ ଶରୀର ଦୁର୍ବଳ ହେବା ସହିତ ମାନସିକ ସ୍ଥିତି ମଧ୍ୟ ଖରାପ ହେଇଯିବ ଆଉ ତୁମେ ଖୁସିରେ ରହିପାରିବ ନାହିଁ। ତେଣୁକରି ସବୁ ଜିନିଷକୁ ସରଳ ଭାବରେ ଗ୍ରହଣ କରନ୍ତୁ, ନିହାତି ତୁମ ଜୀବନଟି ସରଳ ହେଇଯିବ। ରହୁଛି। ଜୟ ଜଗନ୍ନାଥ।